ଆଜି କଲେଜରେ ସାର୍ ଆମକୁ ପଇସା ଦେଲେ ଗୁପଚୁପ ଖାଇବା ପାଇଁ। ଆଜି ସକାଳ ଉଠି ମୁଁ ଏତେ ସାରା ଖାଇବା ଖାଇଦେଲି। ତାପରେ ଆମ ଗାଁକୁ ମାଙ୍କଡ଼ ଆସିଥିଲା ଆଉ ତା ସହିତ ଟିକେ ଖେଳିଦେଲି। ଆଉ ମାଙ୍କଡ଼ ସହିତ ଖେଳିବାର ମଜା କିଛି ଅଲଗା। ଆଉ ଆପଣମାନେ ଯଦି ଖେଳିଥିବେ ନିହାତି କମେଣ୍ଟରେ ଜଣେଇବେ। ସାଙ୍ଗମାନେ ତାପରେ ମୁଁ ଗାଧେଇ ପାଧେଇ ସାରି ବାହାରି ପଡ଼ିଲି କଲେଜ। ଆଉ କଲେଜରେ ଯାଇ କ'ଣ ହେଲା ଭିଡ଼ିଓରେ ଦେଖନ୍ତୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ତାପରେ ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ କଲେଜ। ଆଉ କଲେଜ ଗଲାବେଳେ ଦେଖିପାରୁଥିବେ ଆମେ ଏମିତି କିଛି ଯାଉଛୁ ଆଉ ରାସ୍ତା ପୁରା ଫାଙ୍କା ମଇଦାନ। ତାପରେ ଆମେ ଯାଇ ପହଞ୍ଚିଗଲେ କଲେଜ ପାଖରେ। ଆମ କଲେଜର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା। ଆପଣମାନେ କେଉଁ କଲେଜରେ ପଢ଼ନ୍ତି ନିହାତି କମେଣ୍ଟରେ ଜଣେଇବେ। ତାପରେ ଆମେ ଯାଇ କ୍ଲାସ୍ ରୁମ୍ରେ ବସିବାକୁ ଲାଗିଲେ। ତାପରେ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆଉ କ୍ଲାସ୍ ସାରି ଆମେ ପଳେଇ ଆସିଲେ ବାହାରକୁ। ଆଉ ବାହାରକୁ ଆସି ଗୁପଚୁପ ଖାଇବା ଷ୍ଟାର୍ଟ କରିଦେଲେ। ଆଉ ଭାଇନା ତାକୁ ତଡ଼କା ମାରି ତିଆରି କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବ। ଆଉ ଆପଣ ଯଦି ଏଇ ଭାଇ ପାଖରେ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି ଆଉ ପଳେଇ ଆସିବେ ବ୍ରଜମୋହନ ହାଇ ସେକେଣ୍ଡାରୀ ହାଇସ୍କୁଲ ଆଗକୁ। ଏପରେ ଭାଇନା ତାଙ୍କର ଗୁପଚୁପ ବନେଇ ଚାଲିଲେ। ତ ସାଙ୍ଗମାନେ ତାପରେ ଆମେ ଗୁପଚୁପ ଖାଇସାରି ପଳେଇ ଆସିଲେ ଦହିବରା ଦୋକାନକୁ। ଆଉ ଦହିବରା ଭାଇକୁ କହିଲେ 4ଟା ଦହିବରା ତିଆରି କରିବା ପାଇଁ। ଆଉ ସେ ଦହିବରା ମଧ୍ୟ ତଡ଼କା ମାରି ବନାଉଛନ୍ତି। ଆପଣମାନେ ତ ଦେଖିପାରୁଥିବେ ଏଇଟା ବି ସେ ବ୍ରଜମୋହନ ହାଇ ସେକେଣ୍ଡାରୀ ହାଇସ୍କୁଲ ଆଗରେ। ଯଦି ଆପଣମାନେ ଏଠି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ କରିକି ପଳେଇ ଆସିବେ ଏଇ ଜାଗାକୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ତାପରେ ଭାଇ ଦହିବରା ତଡ଼କା ମାରି ବନେଇ ସାରିଲା ପରେ ଆମ ହାତକୁ ଦେଇଦେଲେ। ଆପଣମାନେ ଦେଖିପାରୁଥିବେ ଆଉ ଟେଷ୍ଟ ପୁରା ବେଷ୍ଟ ଥିଲା। ତାପରେ ଲାଷ୍ଟରେ ଆମେ ଲଙ୍କା ଆଉ ଲୁଣ ଦେଇ ଛିଡ଼ା ହେଲୁ ଆଉ ଦହି ପାଣି ମଧ୍ୟ ଖାଇଲୁ। ଆପଣମାନେ ଦେଖିପାରୁଥିବେ ଦହି ପାଣିର ଟେଷ୍ଟ ମଧ୍ୟ ବହୁତ ଝାକାସ୍ ଥିଲା। ଭିଡ଼ିଓଟି କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି।